ଗୋଡ ଭଲ କରି ମୋଡୁନୁ। ହଉ ଠିକ ଅଛି ମୋଡି ଦଉଛି। ମୋ ଗୋଡ ଅରେ ତତେ ଗୋଡ ମୋଡିବାକୁ କହିଥିଲି ମାନେ ଚିପିବାକୁ କହିଥିଲି, ଜୋରରେ ମୋଡି ଦେବାକୁ ନୁହଁ। मतलब वो अलग ही लेवल का बंदा था। ଆଲୋ ବୋଉଲୋ, ସେଇ କଥାଟା ଭଲ କରି ବୁଝେଇକି କହିଲାନି। ହଉ ଏଥର ଭଲରେ ମୋଡି ଦଉଛି। ଆଉ ଦରକାର ନାହିଁ, ଯା ପଳା ଏଠୁ। ଯାଇକି କୋଉଠି ଶିକାର ମିଳିବ ଦେଖ। ମୁଁ ଶିକାର ଖୋଜିବି, ଆଉ ତମେ ମାଦଳ ଦଳ ଖାଲି ଖାଇବ। କଣ କହିଲୁ? ନାଇଁ କିଛି ନାଇଁ, ଯାଉଛି ଶିକାର ଖୋଜିବାକୁ। ଆରେ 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 ତାକୁ କାଇଁ ପଠେଇଦେଲୁ? ମୋ ପିଠିଟା ଟିକେ ଦରଜ ହଉଥିଲା, ଟିକେ ଦଳି ଦେଇଥାନ୍ତା। ଏ କୁମ୍ଭା ଏଠିକି ଆସୁନୁ, ମୁଁ ଗୁଡେଇ ଗୁଡେଇ ଏମିତି ମୋଡି ଦେବି ଯେ ତୋ ଦରଜ ପୁରା ଛାଡିଯିବ। ନାଇଁ ଥାଉ, ତୁ ବୁଢା ହେଲେ ମୁଁ ଆଉ ବଞ୍ଚିବିଟି। ଦେଖୁନ ବୁଢାକୁ, ମୋ ମାଂସ ଖାଇବାକୁ ଭାରି ଲୋଭ। मैं तारी हूँ भाई। ଅସୁରଟି ପୁଣି ଆସିଗଲା। ମାମୁଁ ମଉସା ଅଜା ମତେ ବଞ୍ଚାଅ ବଞ୍ଚାଅ। ये गान फट गया। ମାମୁଁ ମଉସା ଅଜା ମତେ ବଞ୍ଚାଅ ବଞ୍ଚାଅ। ଆରେ ଏ ବିଲୁଆର କଣ ହେଲା? ଏମିତି କଣ ଡାକୁଛି? କଣ କହିଲୁ? ଚାଲ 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 ଦେଖିବା। मैं तारी हूँ भाई। ଗୋଟେ ଧରା ପଡିଲା, ଆଉ ତିନିଟା ରହିଲ। এই ଅସୁରୁଣୀ ବୋଧେ ଆମ ଉପରେ ରାଗ ରଖିକି ଆସିଛି। ଏ ବୁଢୀ, ଛାଡ ଛାଡ ତାକୁ, ନହେଲେ ମୋ ଦାନ୍ତରେ ତତେ ଚୋବେଇ ଦେବି। ତୁ ବୋଧେ ମୋ ଶକ୍ତି ଜାଣିନୁ, ଦେଖ ମୁଁ କଣ କରୁଛି। अरे बाप रे। अबे ये कौन छाटी देला? କଣ ହେଲା? ହଁ ଇଏ ତ ପଥର ପାଲଟି ଗଲା। ଅସୁରୁଣୀ ବୋଧେ ୟାକୁ ଗୁଣି କରିଦେଲା। ଏବେ କଣ କରିବା? ମାମୁଁ ବୁଦ୍ଧି ଦିଅ ବୁଦ୍ଧି ଦିଅ। ଆରେ ତଳେ ନୁହଁ, ମଉସା ଉପରେ ବୁଦ୍ଧି ଦିଅ। ବୁଢୀର ପୁଣି ଆଉ କାମ କରିବନି, ତମେ ବୁଝିପାରିବ। मैं तारी हूँ भाई। ବିଲୁଆକୁ ଆଗ ପଥର କରିବାକୁ ପଡିବ। खत्म। बाय बाय टाटा गुड बाय। ଯା ବିଲୁଆ ପରେ ମୁତେ ଦେ। मैं तारी हूँ भाई। ହଇରେ ଚୁଗୁଣି ଖିଆ। ତତେ ଦଉଛି ଆଜି। ମଉସା ବୁଢୀ ଉପରେ ମୁତି ଦିଅ, ତା ମନ୍ତ୍ର ଭାଙ୍ଗିଯିବ। ये सब क्या देखना पड़ रहा है? अच्छा है मैं अंधा हूँ। अरे बाप रे। ଆବେ ବାଡି ପଶା ଚୁଗୁଣି ଖିଆ, ମୋ ମୁହଁରେ ମୁତୁଛୁ। अबे बाघा, अबे बुढ़ीटा केड़े अभद्र नामे, खाली भाषा शोधुची, ମୁଁ ତାକୁ ଶୋଧିଦେବି କିରେ? ଏ ବିଲୁ ତୁ ଏଥର ମୁତେ। Ha ha ha!